ଏକ କାଗଜରେ ତ୍ରିଭୁଜ ଅଛି ଧରାଯାଉ ଏହାର ଏହି ବାହୁ ର ମଧ୍ୟ ବିନ୍ଦୁ ବା ମିଡ୍ ପଏଣ୍ଟ ଜାଣିବାକୁ ଅଛି ଆମେ କେମିତି ଜାଣିବା ହଁ ଚିନ୍ତା କର ଚିନ୍ତା କର ଏହି ବାହୁ ମଧ୍ୟ ବିନ୍ଦୁ ଜାଣିବା ପାଇଁ କାଗଜରେ ତ୍ରିଭୁଜକୁ ଏଭଳି ଭାଙ୍ଗିବା ଯେମିତିକି ଏହି ଦୁଇଟି ଶୀର୍ଷ ବିନ୍ଦୁ ପରସ୍ପରକୁ ଢାଙ୍କି ଦେବେ ଯେଉଁଠି ଭାଙ୍ଗ ହେଲା ତାକୁ ଚିହ୍ନିତ କରିବା ତ୍ରିଭୁଜରେ ଏହି ବାହୁକୁ ଭାଙ୍ଗ ଯେଉଁଠି ଛେଦ କରେ ସେଇଠି ଏହି ବାହୁ ମଧ୍ୟ ବିନ୍ଦୁ ହେବ ଆମେ ଯଦି ଏହି ମଧ୍ୟ ବିନ୍ଦୁକୁ ସମ୍ପୃକ୍ତ ବାହୁ ସମ୍ମୁଖୀନ ଶୀର୍ଷ ବିନ୍ଦୁ ବା ଅପୋଜିଟ୍ ଭଟିକ୍ ସହିତ ଯୋଗ କରିବା ତେବେ ଆମକୁ ତ୍ରିଭୁଜର ଗୋଟିଏ ମଧ୍ୟମା ବାଡ଼ିଆନ୍ ମିଳିବ ମଧ୍ୟମା ହେଉଛି ସେହି ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ ଯାହା ତ୍ରିଭୁଜର ଯେକୌଣସି ଏକ ଶୀର୍ଷ ବିନ୍ଦୁକୁ ତାର ସମ୍ମୁଖୀନ ବାହୁ ମଧ୍ୟ ବିନ୍ଦୁ ସହ ଯୋଗ କରେ ଆମେ ଅଙ୍କନ ବା କନଷ୍ଟ୍ରକ୍ସନ କରି ମଧ୍ୟ ତ୍ରିଭୁଜର ମଧ୍ୟମା ନିରୂପଣ କରିପାରିବା ସର୍ବପ୍ରଥମେ ଆମେ ଏକ ତ୍ରିଭୁଜ ଏ ବି ସି ଅଙ୍କନ କରିବା ଧରାଯ ଏଠାରେ ଆମକୁ ବାହୁ ବି ସିର ମଧ୍ୟ ବିନ୍ଦୁ ଜାଣିବାକୁ ହେବ ତୁମେ କହିପାରିବ ବି ସିର ମଧ୍ୟବିନ୍ଦୁ କିପରି ଜାଣିବା ଚିନ୍ତା କର ଠିକ ଅଛି ଆମେ ଏବେ ଜାଣିବା ବି ସିର ଲମ୍ବ ସମୟ ଦ୍ୱିଖଣ୍ଡକ ବା ପରପେଣ୍ଡିକ୍ୟୁଲାର ବାଇ ସେକ୍ଟର ଅଙ୍କନ କରିବା ଏହା ଆମ ଏହି ବିଧିରେ କରିବା ଆମେ କମ୍ପାସ ସାହାଯ୍ୟରେ ବି ସିର ଅଧାରୁ ଅଧିକ ମାପରେ ଚାପଟିଏ ନେବା କମ୍ପାସର କଣ୍ଟା ମୁନକୁ ବି ବିନ୍ଦୁରେ ରଖି ବି କୁ କେନ୍ଦ୍ର ମନେକରି ବି ସି ବାହୁ ଉପର ପାଖରେ ଏବଂ ତଳ ପାଖରେ ଦୁଇଟି ଚାପ ଅଙ୍କନ କରିବା କମ୍ପାସର ମାପ ନ ବଦଳାଇ ସି ବିନ୍ଦୁରୁ ଏହିଭଳି ଆଉ ଦୁଇଟି ଚାପ ଅଙ୍କନ କରିବା ଯାହା ପ୍ରଥମେ ଆଙ୍କିଥିବା ଚାପ ଦୁଇଟିକୁ ଯଥାକ୍ରମେ ଡି ଓ ଇ ବିନ୍ଦୁରେ ଛେଦ କରିବ ଡି ଓ ଇ କୁ ଯୋଗ କଲେ ଆମକୁ ବି ସିର ସମ ଦ୍ୱିଖଣ୍ଡକ ଲମ୍ବ ବା ପେଣ୍ଡିକୁଲାର ମିଳିବ ବି ସିକୁ ଏହା ଏଚ୍ ବିନ୍ଦୁରେ ଛେଦ କରୁ ଏହି ଏଚ୍ ବିନ୍ଦୁ ବି ସି ବାହୁ ମଧ୍ୟ ବିନ୍ଦୁ ହେବ ବର୍ତ୍ତମାନ ଆମେ ବି ସି ବାହୁ ମଧ୍ୟ ବିନ୍ଦୁ ବା ମିଡ୍ ପଏଣ୍ଟ ଏଚ୍ କୁ ବି ସି ବାହୁ ସମ୍ମୁଖୀନ ଶୀର୍ଷ ବିନ୍ଦୁ ଏ ସହ ଯୋଗ କଲେ ଏ ଏଚ୍ ତ୍ରିଭୁଜ ଏ ବି ସିର ଏକ ମଧ୍ୟମା ବାବ ଆମେ କହିପାରିବା ଯେ ତ୍ରିଭୁଜର କୌଣସି ଶୀର୍ଷ ବିନ୍ଦୁକୁ ତାର ସମ୍ମୁଖୀନ ବାହୁ ମଧ୍ୟ ବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡ ସେହି ତ୍ରିଭୁଜର ଏକ କହିପାରିବ ଗୋଟିଏ ତ୍ରିଭୁଜର କେତୋଟିପାରନ୍ତି ଚିନ୍ତା କରିଲକୁଲ ଠିକ ଭାବିଛ ଯେହେତୁ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ ଏଣୁ ଏହି ତିନୋଟି ଶୀର୍ଷ ବିନ୍ଦୁରୁ ସମ୍ମୁଖସ୍ଥ ତିନୋଟି ବାହୁ ମଧ୍ୟ ବିନ୍ଦୁକୁ ଯୋଗ କରିପାରୁଥିବା ତିନୋଟି ମଧ୍ୟମା ଅଙ୍କନ କରାଯାଇପାରେ ଏଗୁଡ଼ିକ କ'ଣ ସର୍ବଦା ତ୍ରିଭୁଜର ଅଭ୍ୟନ୍ତରରେ ରହିବେ କାଗଜ ଉପରେ କେତେକ ତ୍ରିଭୁଜ ଅଙ୍କନ କରି ଏହାର ସମାଧାନ ନିଜେ ଖୋଜ ତେବେ ଆଜି ଆମେ ତ୍ରିଭୁଜର ମଧ୍ୟମା ବା ମେଡ଼ିଆନ୍ ଅଫ୍ ଟ୍ରାଏଙ୍ଗଲ ବିଷୟରେ ଜାଣିଲେ ଆଗାମୀ ଭିଡ଼ିଓରେ ଆମେ ତ୍ରିଭୁଜର ଶୀର୍ଷଲମ୍ବ ବା ଆଲ୍ଟିଟ୍ୟୁଡ୍ ଅଫ୍ ଏ ଟ୍ରାଏଙ୍ଗଲ ବିଷୟରେ ଜାଣିବା